ସାଧାରଣତଃ ଲୋକେ ସାପ ଦେଖିବା ମାତ୍ରେ ଭୟଭୀତ ହୋଇପଡ଼ିଥାନ୍ତି। ଯଦି ସାପ କାମୁଡ଼ି ଦିଏ ବିଭିନ୍ନ ବାଧାବିଘ୍ନ ଉପୁଜିଥାଏ। ମାତ୍ର ହିନ୍ଦୁ ସଂସ୍କୃତିରେ ନାଗ ଦେବତାଙ୍କୁ ପୂଜା କରାଯାଇଥାଏ। ଆଜି ସମଗ୍ର ଦେଶରେ ପାଳନ କରାଯାଉଛି ନାଗପଞ୍ଚମୀ। ପରମ୍ପରା ଅନୁଯାୟୀ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ ନାଗପଞ୍ଚମୀ। ଏହି ଦିନ ଶ୍ରଦ୍ଧାଳୁମାନେ ରୀତିନୀତିରେ ନାଗ ଦେବତାଙ୍କୁ ପୂଜା କରିଥାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ଉପବାସ କରନ୍ତି ଶ୍ରଦ୍ଧାଳୁ। ଲୋକମାନଙ୍କ ମନରେ ବିଶ୍ୱାସ ରହିଛି ଯେ ଯଦି ସମ୍ପୂର୍ଣ୍ଣ ନିଷ୍ଠାର ସହ ଏହି ପଞ୍ଚମୀରେ ପୂଜାର୍ଚ୍ଚନା କରାଯାଏ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନାଗ ଦେବତାଙ୍କୁ ପୂଜା କରିବା ଦ୍ୱାରା ସାପ ପ୍ରତି ରହିଥିବା ସମସ୍ତ ଭୟର ଅନ୍ତ ଘଟେ ବୋଲି ବିଶ୍ୱାସ ରହିଛି। ନାଗ ଦେବତାଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଗ କରାଯାଇଥାଏ। ପୁରାଣରେ ପ୍ରବାଦ ରହିଛି ଯେ ଭଗବାନ ଶିବ ବାସୁକୀ ନାଗଦେବତାଙ୍କୁ ନିଜ ବେକରେ ଗୋଡ଼ାଇ ରଖୁଥିଲେ। ଶିବଙ୍କର ଅଂଶ ତଥା ତାଙ୍କର ଅଳଙ୍କାର ରୂପେ ଲୋକମାନେ ନାଗଦେବତାଙ୍କୁ ପୂଜା କରିଥାନ୍ତି। ସେଥିପାଇଁ ପ୍ରଥମେ ମହାଦେବଙ୍କର ପୂଜା କରାଯାଇ ତାପରେ ସାପଙ୍କର ପୂଜା କରାଯାଇଥାଏ। ପୌରାଣିକ କଥା ଅନୁସାରେ ଆଜିର ଦିନରେ ମହର୍ଷି ଆସ୍ତିକ ନାଗବଂଶକୁ ରକ୍ଷା କରିଥିଲେ। ତକ୍ଷକ ନାଗର ଦଂଶନରେ ଅର୍ଜୁନଙ୍କ ନାତି ପରୀକ୍ଷିତ ପ୍ରାଣ ହରାଇଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ପରୀକ୍ଷିତଙ୍କ ପୁଅ ଜନ୍ମେଞ୍ଜୟ ସର୍ପସତ୍ର ଯଜ୍ଞ କରିଥିଲେ, ଯେଉଁଥିରେ ସମସ୍ତ ସାପମାନଙ୍କୁ ଯଜ୍ଞରେ ଆହୁତି ଦିଆଯାଉଥିଲା। ଏହାଦ୍ୱାରା ସର୍ପବଂଶ ଶେଷ ହେବାକୁ ବସିଥିଲା। ତେବେ ଆଜିର ଦିନରେ ଋଷି ଆସ୍ତିକ ସାପମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ କ୍ଷୀର ଢାଳି ଦେଇଥିଲେ। ସେଥିପାଇଁ ନାଗପଞ୍ଚମୀରେ ସାପମାନଙ୍କୁ କ୍ଷୀର ଦେବାର ପରମ୍ପରା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।